ଏଠାରେ ଆମେ କିଛି ପରିମାଣର କଟାଯାଇଥିବା ଭେଣ୍ଡିକୁ ରଖିଛେ, କଟାଯାଇଥିବା ବିଲାତି ଏବଂ ସିଝା ଯାଇ କଟାଯାଇଥିବା ଆଳୁକୁ ମଧ୍ୟ ରଖିଛେ। ପ୍ରଥମେ ଆମେ କଢ଼େଇକୁ ଗରମ କରିବା ଏବଂ ସେଥିରେ କିଛି ପରିମାଣର ତେଲ ପକାଇଦେବା। ତେଲଟା ତାତି ଆସିଲା ପରେ ସେଥିରେ କଟାଯାଇଥିବା ଭେଣ୍ଡିକୁ ପକାଇବା ଏବଂ ଭେଣ୍ଡିକୁ ଭଲ ଭାବରେ ଗୋଳାଇବା। ଗୋଳାଇ ସାରିଲା ପରେ ସେଥିରେ ଅଳ୍ପ ପରିମାଣର ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇଲା ପରେ ଆମର ଏବେ ଭେଣ୍ଡି ଭଜା ପ୍ରସ୍ତୁତ। ପୁଣି ଆଉ ଥରେ କଢ଼େଇ ଗରମ କରିବା, ସେଥିରେ କିଛି ପରିମାଣର ତେଲ ଦେବା। ତେଲଟା ତାତି ଆସିଲା ପରେ ସେଥିରେ ଅଳ୍ପ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ସେଥିରେ କଟାଯାଇଥିବା ବିଲାତିକୁ ପକାଇବା ଏବଂ ବିଲାତିକୁ ଭଲ ଭାବରେ ଭାଜିବା। ବିଲାତିଟି ଏବେ ଜାରି ହେଇ ଆସିଲାଣି, ସେଥିରେ ଏବେ ଆମେ ଆଗରୁ ସିଝା ଯାଇ କଟାଯାଇଥିବା ଆଳୁକୁ ପକାଇବା ଏବଂ ଆଳୁକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇବା। ଏହାକୁ ପ୍ରାୟ 5ରୁ 6 ମିନିଟ୍ ଏହିପରି ଭାବରେ ଗୋଳାଇବା ପରେ ଆଗରୁ ଆମର ପ୍ରସ୍ତୁତ ହୋଇ ରହିଥିବା ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା ଦ୍ୱାରା ଏକ ପେଷ୍ଟକୁ ଆମେ ପ୍ରସ୍ତୁତ କରି ରଖିଛେ, ସେଇ ପେଷ୍ଟକୁ ଏବେ ଏଥିରେ ଦେବା। ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳାଇ ସାରିଲା ପରେ ଏଥିରେ ପାଣି ଦେବା। ପାଣି ଦେବା ପରେ ଏଥିରେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ, କାରଣ ଆଗରୁ ମୁଁ ଭେଣ୍ଡିରେ ଅଳ୍ପ ଲୁଣ ପକାଇଥିଲି, ଏବଂ ହଳଦୀ ପକାଇବେ ଏବଂ ଲଙ୍କା ଗୁଣ୍ଡ ପକାଇବେ। ଏହାକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇକି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ପୁଣି ଆମେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଭୁଲିବେନି ଏଥିରେ ଆମ୍ବୁଲ ପକାଇବାକୁ, ଯାହାର ଟେଷ୍ଟ ବହୁତ ବଢ଼ାଇ ଦେଇଥାଏ ଏହି ତରକାରୀର। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲ ପକାଇଦେବା ଏବଂ ଆଗରୁ ଭଜା ଯାଇଥିବା ଭେଣ୍ଡିକୁ ମଧ୍ୟ ଏବେ ଏଥିରେ ପକାଇଦେବା। ଭେଣ୍ଡିକୁ ପକାଇ ସାରିଲା ପରେ ଏହାକୁ ଫୁଟିବାକୁ ମଧ୍ୟ ସେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏହା ଭଲ ଭାବରେ ଫୁଟିଲା ପରେ ଭେଣ୍ଡି ମଧ୍ୟକୁ ପାଣି ଯାଇଥାଏ। ଏବେ ଦେଖନ୍ତୁ, ଆମର ତରକାରୀଟା ବହୁତ ଭଲ ଭାବରେ ଫୁଟି ଆସିଲାଣି, ବହୁତ ସୁନ୍ଦର ବାସ୍ନା ବି ହେଉଛି ଏହାର। ଏବେ ଆମର ହେଇଗଲା ଭେଣ୍ଡି ଆଳୁ ତରକାରୀ। ଏବେ ଆପଣମାନେ ଏହାକୁ ଗରମ ଭାତରେ କିମ୍ବା ରୁଟିରେ ମଧ୍ୟ ଗରମା ଗରମ କରି ପରସି ନିଅନ୍ତୁ। Thank you for watching my channel and subscribe my channel.